ନମସ୍କାର, ଚାଲନ୍ତୁ ଆଜି ବନେଇବା ଭେଜ୍ କୋଲ୍ହାପୁରୀ। ତେବେ ଏହା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଏହା ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତେବେ ଏଥିରେ ସବୁ ପ୍ରକାର ପରିବା ମିଶାଉଥିବା ଯୋଗୁଁ ଏହା ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଏହାରେ ବହୁତ ଭିଟାମିନ୍ ମଧ୍ୟ ଥାଏ। ତେବେ ଚାଲନ୍ତୁ ଏହାକୁ ଆଜି ବନେଇବା ହୋଟେଲ ଷ୍ଟାଇଲରେ। ତା ପାଇଁ ଏଇଠି ମୁଁ ପ୍ରଥମେ ମସଲା ରେଡ଼ି କରି ନେଉଛି। ଏଇଠି ଗୋଟେ ସ୍ପୁନ୍ ଧନିଆ, ପାନମହୁରି ଆଉ ଜିରା ଆଉ କିଛି ଗରମ ମସଲା ନେଇଛି। ଏସବୁକୁ ଭାଜି ନେବା। ଗରମ ମସଲା ଭିତରେ ମୁଁ ନେଇଛି 5-7ଟି ଗୋଲମରିଚ, 2ଟା ଅଳେଇଚ ଆଉ 1 ଇଞ୍ଚର ମିଠା କାଠ ଆଉ ଜାଭିତ୍ରୀ। ଏଇସବୁକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା ପରେ ମୁଁ କାଢ଼ି ରଖିଛି। ଏହାକୁ ପାଣି ଦେଇକିନା ଆମେ ଗ୍ରାଇଣ୍ଡ କରିନେବା, ଭଲକି ପେଷ୍ଟ ବନେଇ ନେବା। ଏବେ କଢ଼େଇରେ ମୁଁ ତେଲ ଅଳ୍ପ ଗରମ କରିନେଉଛି। 1 ପିନ୍ ଜିରା ଦେଇ ନେବା। ଜିରା ଭାଜିଗଲା ପରେ ସେଥିରେ ଆମେ ପିଆଜ ଛୋଟ ଛୋଟ କରି ଗୋଟେ ବଡ଼ ପିଆଜ କାଟି ନେଇଛି, ତାକୁ ଭାଜି ନେବା। ପିଆଜକୁ ଯେତେ ଛୋଟ ସମ୍ଭବ କାଟି ନେବେ ତାହେଲେ ଭଲ ହେଇଥାଏ, ଏହା ପରିବା ସହିତ ମିଶି ଯାଇଥାଏ। ତେଣୁ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଅଲଗା ମସଲା ସବୁ ମିଶାଇବା। କସୁରୀ ମେଥି ନେଇଛି ହାଫ୍ ଚାମଚ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ ହେଙ୍ଗୁ ମିଶାଇ ନେବା ଭଲ କରି ଏସବୁ ଦେଇକିନା। ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି, ବେଶୀ କିମ୍ବା କମ୍। ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି ବା 3 ଚାମଚ ତେଲ ମୁଁ ନେଇ ନେଇଛି ଏଠି। ଏବେ ଟମାଟୋକୁ ଛୋଟ ଛୋଟ କାଟି ମିଶାଇ ନେବା। ଏବେ ମସଲା 1 ମିନିଟ୍ ପାଖାପାଖି ଭାଜିଲା ପରେ ସେଥିରେ ପାଣି ଦେଇକିନା ଏହାକୁ ସିଝେଇବା ପାଇଁ ଛାଡ଼ିଦେବା ଢାଙ୍କା ଲଗେଇକି। ତାହେଲେ ଟମାଟୋ ଆଉ ମସଲା ଭଲ ଭାବେ ସିଝିଯିବ। ଏବେ 1 ମିନିଟ୍ ହେଇଗଲାଣି, ଆମେ ଏହାକୁ କାଢ଼ିକିନା ଦେଖିବା ଟମାଟୋ ସିଝି ଯାଇଛି। ଭଲ ଭାବେ ଟମାଟୋକୁ ଏମିତି ମସଲା ସହିତ ଘାଣ୍ଟି ନେବା ବା ମିଶାଇ ନେବା, ଏମିତି ମ୍ୟାସ୍ କରିନେବା। କିନ୍ତୁ ଏବେ ତେଲ ବାହାରି ଆସିଲାନି ସାଇଡ଼୍ ସାଇଡ଼୍ରେ। ଏବେ ଆମେ ବାଟି ରଖିଥିବା ମସଲା ଗୁଣ୍ଡ ଯାହା ପ୍ରଥମେ ଭାଜି ରଖିଥିଲେ ସେ ମସଲାକୁ ପେଷ୍ଟ କରି ରଖିଛୁ, ତାକୁ ମିଶାଇ ନେବା। ଦେଖନ୍ତୁ, ଏଇଟା ହିଁ କୋଲ୍ହାପୁରୀ ମସଲା କୁହାଯାଏ। ଏଇ କୋଲ୍ହାପୁରୀ ମସଲା ବିନା ଏ ରୋଷେଇ ଇନକମ୍ପ୍ଲିଟ୍, ତେଣୁ ଏଇଟା ହିଁ ଜରୁରୀ। ଏହା ବହୁତ ଭଲ ବାସ୍ନା ଆସିଥାଏ ମସଲାରେ। ତେଣୁ ଏବେ ଦେଖନ୍ତୁ ପାଖରେ ସାଇଡ଼୍ରେ ତେଲ ଦେଖାଗଲାଣି। ଏଇଠି ସବୁ ପରିବାକୁ ମୁଁ ହାଫ୍ ବଏଲ୍ କରି ରଖିଛି ବା 70% ବଏଲ୍ କରି ରଖିଛି। ଏବେ ଫୁଲକୋବି, ବିନ୍ସ, ଗାଜର ଆଉ ମଟର ଛୁଇଁ ବା ଗ୍ରୀନ୍ ପି ଯାହାକୁ କହୁ ସେଗୁଡ଼ିକୁ ମୁଁ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ତା ସହିତ ମିଶାଇ ନେବା କାଜୁ ପେଷ୍ଟ। ଏଇ କାଜୁଟି ମୁଁ ଘଣ୍ଟେ ଆଗରୁ ବତାରିକି ରଖିଥିଲି, 7-8ଟା କାଜୁ, ତାକୁ ପାଣି ଦେଇକିନା ପିଉରି ବନେଇ ନେଇଛି। ତାକୁ ଭଲ ଭାବେ ମିଶାଇ ନେବା। କାଜୁ ପେଷ୍ଟକୁ ପରିବା ସହିତ ମିଶିଗଲା ପରେ ଏଠି 1 ଚାମଚ କ୍ରିମ୍ ମୁଁ ନେଇଛି। ଯଦି କ୍ରିମ୍ ନାହିଁ ତାହେଲେ ତା ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, ଏଇଟା ଅପସନାଲ୍। ତେବେ ମସଲା ସହିତ କାଜୁ ଆଉ କ୍ରିମ୍ ଭଲ ଭାବେ ମିଶିଗଲାନି, ଏଥିରେ ହାଫ୍ କପ୍ ପାଣି ଦେଇନେବା, ତାହେଲେ ମସଲା ଆଉ ପରିବା ଭଲ ଭାବେ ମିଶିଯିବେ। ପରିବାକୁ ମୁଁ ଛୋଟ ଛୋଟ କାଟି 3-4 ଚାମଚ ପାଣି ଦେଇକିନା ତାକୁ ରଖିଦେଇଥିଲି ଆଉ ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ବସେଇଥିଲି ଗ୍ୟାସ୍ରେ, ସେଥିପାଇଁ ଏ 75% ସିଝି ଯାଇଛି। ଏମିତି କଲେ 75% ସିଝିଯିବ, ତେଣୁ ଏହାକୁ ବେଶୀ ସିଝେଇବେନି। ଏବେ ପନିର ଦେଇକିନା ମୁଁ ଢାଙ୍କା ମାରି ରଖିଥିଲି 1 ମିନିଟ୍। 1 ମିନିଟ୍ ପରେ ଢାଙ୍କା ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏଇଠି ଅଧିକ ସ୍ୱାଦ ବଢ଼େଇବା ଲାଗି ମୁଁ ନେଇଛି 1 ପିଞ୍ଚ ବା 1 ଚୁଟକି ଚିନି, ତାହେଲେ ଆହୁରି ଭଲ ଟେଷ୍ଟ ବଢ଼ିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଏହାକୁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଅଳ୍ପ ସମୟରେ ଆଉ ହେଲ୍ଦି। ସବୁ ପ୍ରକାର ପରିବା ପଡ଼ିଛି। ତେବେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଅଛି, ତାହେଲେ ଏଥିରେ ପକାଇ ପାରିବେ, ଆହୁରି ଟେଷ୍ଟ ବଢ଼େଇଥାଏ। ତେବେ ମୁଁ ଏହା ସ୍କିପ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ସବୁ ଇନଗ୍ରିଡ଼ିଏଣ୍ଟର ପରିମାଣ ମୁଁ ଲାଷ୍ଟରେ ସେୟାର କରିଛି, ତେଣୁ ସେଇଠୁ ଦେଖିକି ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ମୁଁ ଏଇଠି ତିନି ଚାରି ଜଣଙ୍କ ପାଇଁ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓରେ, କାରଣ ମୁଁ ନେଇକି ଆସିବି ଏଇ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଆଉ ସହଜରେ ବନିପାରୁଥିବା ରେସିପି। Thank you.